ଇତିଶ୍ରୀ, ବେବିନା, କସ୍ତୁରୀ, କୁନ୍ଦୁଲି, ପରୀ, ପିହୁ, ସ୍ମିତାରାଣୀ, ମମିତା ମେହେର, ମାଧବୀଲତା, କିଛି ମନେ ପଡ଼ିଲା? ଏମାନେ କ'ଣ ମହିଳା ନଥିଲେ? ବିଲକୁଲ ମନେ ଅଛି ପିଙ୍କି ଅପା। ପରୀ, ଇତିଶ୍ରୀ, ବେବିନା, ମମିତା ମେହେରଙ୍କ ଘଟଣା ବି ମନେ ଅଛି। ଆଉ ଏ କଥା ବି ମନେ ଅଛି ଯେ ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶରତ ସେଠୀକୁ ତତ୍କାଳୀନ ବିଜେଡି ସରକାର ସମୟରେ ମାନ୍ୟବର ନୟାଗଡ଼ କୋର୍ଟ 20 ବର୍ଷର ଜେଲ କାରାଦଣ୍ଡ ଦେଇଛନ୍ତି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନାହିଁ ଯେ ଆପଣଙ୍କୁ କେବଳ ପରୀ, ଇତିଶ୍ରୀ, ବେବିନା ହିଁ ଦେଖାଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଆମ ରାଜ୍ୟରେ ବିଜେପି ସରକାର ଅଣ୍ଡରରେ ଗୋଟେ ବର୍ଷରେ 18,000 ନାରୀ ନିର୍ଯାତନା ଘଟି ସାରିଲାଣି, ସେ ନାରୀମାନଙ୍କର କଥା ଆପଣଙ୍କୁ କି ଆପଣଙ୍କ ବିଜେପି ସରକାରକୁ ଦେଖାଯାଉନି। ଯଦି ପରୀ, ଇତିଶ୍ରୀ, ବେବିନା, ମମିତା ମେହେର ଏମାନେ ଝିଅ ଥିଲେ, ତାହେଲେ ବର୍ତ୍ତମାନ ଯୋଉ ବାଲେଶ୍ୱରର ଝିଅ ସୌମ୍ୟାଶ୍ରୀ, ସିଏ କ'ଣ ଝିଅ ନଥିଲା? ନା ଗଞ୍ଜାମର ଝିଅଟିଏ ଝିଅ ନଥିଲା? ନା ଗୋପାଳପୁରରେ ଯୋଉ ନାବାଳିକାକୁ ଦୁଷ୍କର୍ମ କରାଗଲା ବିଚ୍ରେ, ସିଏ କ'ଣ ଝିଅ ନଥିଲା? ନା ଜଗତସିଂହପୁରର ସେ ଯୁବତୀକୁ ଯୋଉ ଦୁଷ୍କର୍ମ କରାଗଲା, ସିଏ ଗୋଟେ ଝିଅ ନଥିଲା? ନା ନିମାପଡ଼ାର ସେ ଝିଅକୁ ଯୋଉ ପେଟ୍ରୋଲ ଜାଳିକି ଜାଳିଦେଲେ, ସିଏ ଝିଅଟିଏ ଗୋଟେ ଝିଅ ନଥିଲା? କାହିଁ ଆପଣ କି ଆପଣଙ୍କ ବିଜେପି ସରକାରର ଗୋଟିଏ ନେତା କି ଗୋଟିଏ ଲୋକ ଆଜି ପର୍ଯ୍ୟନ୍ତ ଏଇ ବର୍ଷ ସୁଦ୍ଧା ଯେତିକି ବି ନାରୀମାନଙ୍କ ସହିତ ନିର୍ଯାତନା ଘଟିଛି, ଦୁଷ୍କର୍ମ ଘଟିଛି, ପଦୁଟିଏ ବି ମୁହଁ ଖୋଲିକି ସୋସିଆଲ ମିଡ଼ିଆରେ କହିନାହାନ୍ତି କି ସ୍ୱର ଉଠେଇ ନାହାନ୍ତି? ଓହୋ, ଏବେ ବୁଝିଲି ଯେ ଆପଣ କ'ଣ ପାଇଁ ପରୀ, ଇତିଶ୍ରୀ, ବେବିନା, ମମିତା ମେହେର ହେଉଛନ୍ତି। କାହିଁକି ନା ସେ ଝିଅମାନଙ୍କ ସହିତ ନିର୍ଯାତନା ବିଜେଡି ସରକାରରେ ଘଟିଥିଲା, ସେଥିପାଇଁ ଆପଣ ସ୍ୱର ଉଠାଉଛନ୍ତି। କିନ୍ତୁ ଆପଣଙ୍କ ବିଜେପି ସରକାର ଅଣ୍ଡରରେ ଯୋଉ ଗୋଟେ ବର୍ଷ ଭିତରେ 18,000 ନାରୀ ନିର୍ଯାତନା କେସ୍ ଘଟି ସାରିଲାଣି, ଆପଣ ସେ ବାବଦରେ ପଦୁଟିଏ ବି ମୁହଁ ଖୋଲିକି କହିବେନି।